ହଜିବାକୁ ବସିଛି ଖୋର୍ଦ୍ଧା ଓଡ଼ସିଂହ ପାଟଶିଳ୍ପ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଓଡ଼ସିଂହ ଗ୍ରାମ ପଞ୍ଚାୟତ ପାଟରା ସାହି। ସ୍ୱର୍ଗତ ଦାଶରଥୀ ପଟ୍ଟନାୟକ ଅବଦାନରେ ପାଟରାମାନଙ୍କ ପାଇଁ ଜାଗା ଦାନ ପରେ ବଂଶାନୁକ୍ରମୀ ଭାବେ ପାଟରାମାନେ ବସବାସ କରିଆସୁଛନ୍ତି। ଏଠାରେ ଓଡ଼ସିଂହ ପାଟରା ସାହିର ବୁଣାକାରମାନଙ୍କର ଟସର ପାଟ, ମଠା, କାଣ୍ଟିଆ ଚଦର ଓ ପାଟଶାଢ଼ୀ ପାଇଁ ବେଶ ଚାହିଦା ରହିଆସିଛି। ବିବାହ ପର୍ବପର୍ବାଣୀ ଓ ମାଙ୍ଗଳିକ କାର୍ଯ୍ୟ ସମୟରେ ଓଡ଼ସିଂହ ଖୋଜା ପଡ଼େ, ଆଉ ଟସର ଖୋସାରୁ ପ୍ରସ୍ତୁତ ଶାଢ଼ୀ ମହିଳାମାନଙ୍କର ବେଶ ପସନ୍ଦ ମଧ୍ୟ ଆସିଥାଏ। ମୟୂରଭଞ୍ଜ ସୁନ୍ଦରଗଡ଼ କେଉଁଝରରୁ ଟସର ଖୋସା ଆଣି ନିଜେ ଏଠାରେ ସୂତା ପ୍ରସ୍ତୁତ କରି ଶାଢ଼ୀ ବୁଣା ହୁଏ, ଆଉ ବିଭିନ୍ନ ଅଞ୍ଚଳରୁ ଲୋକେ ଓଡ଼ସିଂହ ଆସି ପାଟ ବସ୍ତ୍ର କିଣିଥାନ୍ତି। ତେବେ କରୋନା କଟକଣା ଯୋଗୁଁ ସବୁ ବନ୍ଦ ହୋଇଯାଇଛି। ବୁଣାକାରମାନେ ଅଭାବ ଅସୁବିଧାରେ ଚଳୁଥିବା ବେଳେ ବାଧ୍ୟ ହୋଇ କାମଧନ୍ଦା ଛାଡ଼ି ଅନ୍ୟ କାମ ପ୍ରତି ମନ ବଳେଇଲେଣି। ସରକାରଙ୍କର ଯାହା ପ୍ରୋତ୍ସାହନ ମିଳୁଛି ସମୁଦ୍ରକୁ ଶଙ୍ଖେ, କିନ୍ତୁ ଯାହା ହେଲେ ବି ସୁଦ୍ଧା ଓଡ଼ସିଂହ ପାଟର ମର୍ଯ୍ୟାଦା ଆଜି ପର୍ଯ୍ୟନ୍ତ ମଧ୍ୟ ଭାରତବର୍ଷରେ ବଞ୍ଚି ରହିଛି। ବହୁତ ଆଡ଼େ ନାଁ ଅଛି ଓଡ଼ସିଂହ ପାଟ ମଠାର, କିନ୍ତୁ ଦୁର୍ଭାଗ୍ୟ ବର୍ତ୍ତମାନ ବୃତ୍ତି ହଜିଯିବା ଉପରେ। ଆମର ଏଇ ବୁଣାକାର ସମ୍ପ୍ରଦାୟ ଲୋକମାନେ ଯେତିକି ବୁଣାବୁଣି କରୁଥିଲେ, ଆଜି ସୋସାଇଟି ଅଚଳ ହେବାକୁ ପଶିଲାଇଁ। ଯେହେତୁ ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାହିଁ, ସହାନୁଭୂତି ନାହିଁ, ଏଠି କିଛି ବି ନାହିଁ, ଏଠି ମଜୁରୀ ନାହିଁ କି କଞ୍ଚାମାଲ ବି ନାହିଁ। ବର୍ତ୍ତମାନ ଆମର ସବୁ ବାହାର କାମ କରାଯାଉଛୁ, ଯେହେତୁ ଆମର ମୂଲ୍ୟ ପାରିଶ୍ରମିକ ମୂଲ୍ୟ ବି ଦେଇ ହେଉନି, ଗଭର୍ଣ୍ଣମେଣ୍ଟ ଦେଇପାରୁନି। ବର୍ତ୍ତମାନ ତ ସବୁ ଅସୁବିଧା ଚାଲିଛି, ଲକଡାଉନ ଯୋଗୁଁ ବହୁତ ଅସୁବିଧା ଚାଲିଛି। ଯାହା ବି କାମ କରୁଛୁ ବର୍ତ୍ତମାନ ଲୁଗାପଡ଼ା ବି ଚାଲୁନି, କିଛି ନ ଚାଲିବା ହେତୁ ଆମେ ବହୁତ ଅସୁବିଧା ହେଉଛି। ଯେଉଁମାନେ ଦେଉଛନ୍ତି ବି ଆସିକି ଲୁଗାପଡ଼ା ନେଉନାହାନ୍ତି, ସେମିତି ଥୁଆ ହୋଇଛି। ସରକାର ତରଫରୁ ଆମକୁ କିଛି ବି ମିଳିନାହିଁ, କୌଣସି ଜିନିଷ ଏପର୍ଯ୍ୟନ୍ତ କିଛି ବି ଆମେ ମିଳିନି। ଆମେ ପ୍ରାଇଭେଟ ହିସାବରେ ଲୋକ ଯେଉଁମାନେ ଦେଉଛନ୍ତି ସେମାନଙ୍କର କାମ କରୁଛୁ। ସେପଟେ ବୁଣାକାରଙ୍କ ପାଇଁ ଓଡ଼ସିଂହ ୱିଭର ସୋସାଇଟି ସମିତି ପ୍ରତିଷ୍ଠା ହୋଇଥିଲା। ସମିତି ଆରମ୍ଭରୁ 123 ଜଣ ବୁଣାକାର ଥିଲେ, ହେଲେ ଏବେ ଏଠାରେ କ୍ରମଶଃ ବୁଣାକାର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ସରକାରଙ୍କ ଆର୍ଥିକ ସହାୟତା ଏବଂ ପ୍ରୋତ୍ସାହନ ଅଭାବରୁ ଓଡ଼ସିଂହ ପାଟବସ୍ତ୍ର ବନ୍ଦ ହେବାକୁ ବସିଲାଣି ବୋଲି କହିଛନ୍ତି ୱିଭର ସୋସାଇଟିର ସମ୍ପାଦକ। ଏ ସୋସାଇଟି 1957 ମସିହାରୁ ଗଢ଼ା ହେଲାଣି। ସ୍ୱର୍ଗତ ରଘୁନାଥ ପଟ୍ଟନାୟକ ସୋସାଇଟିକି କରିଥିଲେ ନିଜ ଚେଷ୍ଟାରେ। ଏ ସାଇଟିକି ଗଭର୍ଣ୍ଣମେଣ୍ଟରୁ ଲିଜ୍ ଜାଗା ଆଣିକରି 60 ଜଣ ପରିବାରଙ୍କୁ ଜାଗା 80 ଡିସମିଲ୍ ହିସାବରେ ଦିଆଯାଇଛି, କିନ୍ତୁ ସରକାରଙ୍କର କୌଣସି ସହାନୁଭୂତି ନାହିଁ, ସହଯୋଗ ନାହିଁ। କିନ୍ତୁ ସୋସାଇଟିର ବୁଣାକାରମାନେ ବହୁତ ଅସୁବିଧାରେ ଚଳୁଛନ୍ତି, କାମ ପାଉନାହାନ୍ତି, ଆଉ କାମ ନ ପାଇବାରୁ ସେ ବାହାରକୁ ଚାଲି ଯାଉଛନ୍ତି। ଆଉ ଆମେ ତ ଚେଷ୍ଟା କରୁଛୁ ସବୁବେଳେ ତାଙ୍କୁ, ମାନେ ସମିତିର ସମ୍ବଳକୁ ଧରିକିରି ଆମେ ଚେଷ୍ଟା କରୁଛୁ ତାଙ୍କୁ ଆମେ ବୁଣାକାରମାନଙ୍କୁ କେମିତି କଞ୍ଚାମାଲ ଯୋଗାଇ ପାରିବୁ। ତାପରେ ଆମର ଯୋଉ ଅଛି ଗୋଟେ ଅଛି ପ୍ରମୋସନ ଅଫ୍ ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ଯୋଜନାରେ ବୁଣାକାରମାନଙ୍କୁ ତନ୍ତ ହେଲା କି ତନ୍ତ ସରଞ୍ଜାମ ହେଲା କିମ୍ବା ଟ୍ରେନିଂ ହେଲା ସେସବୁ ଦବା ପାଇଁ ସାରା ଓଡ଼ିଶାରେ ବିଖ୍ୟାତ ଓଳସିଙ୍ଗି ପାଟ ଏବେ ଡୁବି ଯିବାକୁ ବସିଲାଣି। ଏଠାରେ ରହୁଥିବା ବୁଣାକାର ପରିବାର ଏବେ ଦୁର୍ଦିନରେ, ନା ମିଳୁଛି ତାଙ୍କୁ ସରକାରୀ ସହାୟତା, ନା ସେ ପାଉଛନ୍ତି ସରକାରୀ ପ୍ରୋତ୍ସାହନ। ଦେଖାଯାଉ ସରକାରଙ୍କ ନଜର ଏଇ ବୁଣାକାର ପରିବାର ଉପରେ କେବେ ପଡୁଛି। ଖୋର୍ଦ୍ଧାର ବିକ୍ରମ କିଶୋରୀ ସାହୁ, ଅର୍ଗସ୍ ନ୍ୟୁଜ୍।